ଓଡ଼ିଶାରେ ଆଜି 1540 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 886 ଜଣ ଏବଂ 654 ଜଣ ଲୋକାଲ କଣ୍ଟାକ୍ଟ ରହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 208, ସୁନ୍ଦରଗଡ଼ରୁ 111, ଅନୁଗୁଳରୁ 100, କଟକରୁ 99, ବାଲେଶ୍ୱରରୁ 92, ମୟୂରଭଞ୍ଜରୁ 91, ଜଗତସିଂହପୁରରୁ 78, ବଲାଙ୍ଗୀରରୁ 67, କେନ୍ଦ୍ରାପଡ଼ାରୁ 62, ନୂଆପଡ଼ାରୁ 51, ପୁରୀରୁ 49 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ଆଜି 12 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।